हेलो एवरीवन जय जगन्नाथ। आज ଯିବା ଠାକୁରଙ୍କୁ ଦର୍ଶନ କରି। ଗୁଣ୍ଡିଚା ଯାତ୍ରା ପରଠୁ ମନ୍ଦିର ଯିବୁ ଯିବୁ ଭାବି ଯାଇ ହେଇନଥିଲା, ତେଣୁ ଭାବିଲୁ ବାହୁଡ଼ା ଆଗରୁ ଯାଇ ପଳେଇ ଆସିବା। ରିସେଣ୍ଟଲି ଏଇ କଟନ ଶାଢ଼ୀଟା ନେଇଥିଲି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ରଥଯାତ୍ରା କେବଳ ଗୋଟେ ପର୍ବ ନୁହେଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ଆମ ଗର୍ବ, ପରିଚୟ, ସବୁଠୁ ବଡ଼ ଇମୋସନ। କାଲି ବାହୁଡ଼ା, କାଲି ଭିଡ଼ ହେଇଯିବ, ସେଥିପାଇଁ ଆମେ ଆଜି ଯାଇକି ମନ୍ଦିର ଦେଖିକି ଦର୍ଶନ କରିକି ରଥରେ ଠାକୁରଙ୍କୁ ପଳେଇ ଆସିବା। ଯେତେ କାମ ଥାଉ, ଯେତେ ବ୍ୟସ୍ତତା ଥାଉ, ରଥଯାତ୍ରା ଆସିଲେ ହିଁ ମନ ଆପେ ଆପେ ଠାକୁରଙ୍କ ପାଖକୁ ଚାଲିଯାଏ। ଆମେ ଯାଇ ଦେଖିଲା ବେଳକୁ ଠାକୁର ରଥ ନୁହେଁ ଗୁଣ୍ଡିଚା ମାଙ୍କ ଘରେ ଥିଲେ। ଜୟ ଜଗନ୍ନାଥ। ରିସେଣ୍ଟଲି କେଉଁଠି ଗୋଟେ ଶୁଣିବାକୁ ପାଇଥିଲି, ଭଗବାନ ଯେତେବେଳେ ପୁରା ବ୍ରହ୍ମାଣ୍ଡର ଭଗବାନ, ତ କେବଳ ହିନ୍ଦୁମାନେ ମନ୍ଦିର ଯିବାକୁ ଆଲାଉ, ତ ବାକିମାନେ ଦର୍ଶନ କେମିତି କରିବେ? ସେଥିପାଇଁ ଭଗବାନ ନିଜେ ବାହାରକୁ ଆସନ୍ତି ରଥଯାତ୍ରାରେ ଅନ୍ୟମାନଙ୍କୁ ଦର୍ଶନ ଦେବା ପାଇଁ। ଦର୍ଶନ ପରେ ସେଠି କିଛି ସମୟ ବୁଲିଲୁ, କାରଣ ବହୁତ କିଛି ଥିଲା କିଣିବା ପାଇଁ। ମାହି ପାଇଁ କ୍ୟୁଟ୍ ଖେଳନା କିଣିଲୁ, ମୋ ପାଇଁ ଇୟରିଙ୍ଗସ୍। ମନ ଖୁସି କରି ଘରକୁ ଆସିଲି। ଦେଖା ହେବ ନେକ୍ସଟ ମିନି ବ୍ଲଗରେ।